ହକିର ଫିବର ରାଉରକେଲାରୁ ଭୁବନେଶ୍ୱର ଉଠୁଛି ପଡ଼ୁଛି ହକିକୁ ନେଇ ଏ ଭିତରେ ସବୁ ଦେଶର ଖେଳାଳିମାନେ ମଧ୍ୟ ଆସିକି ପହଞ୍ଚିଗଲେଣି ଭୁବନେଶ୍ୱରରେ। ଏଥିସହ ଯଦି କହିବା ସେମାନଙ୍କ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଏବଂ ସାଉଥ ଆଫ୍ରିକା ଟିମ୍ର କ'ଣ ନାପସନ୍ଦ କ'ଣ ପସନ୍ଦ କ'ଣ ଖାଉଛନ୍ତି ସେମାନେ ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମେ ସ୍ୱସ୍ତି ଗ୍ରାଣ୍ଡରେ ଆସି ପହଞ୍ଚୁ, କାହିଁକିନା ସ୍ୱସ୍ତି ଗ୍ରାଣ୍ଡରେ ହିଁ ରହୁଛନ୍ତି ସାଉଥ ଆଫ୍ରିକାର ଟିମ୍। ଆଉ କ୍ୟାମେରା ପର୍ସନ୍ ରହିଛନ୍ତି ସଞ୍ଜୀବ, ତାଙ୍କୁ ମଧ୍ୟ କହିବାକୁ ଦେଖାଇବାକୁ ଚାହିଁବି କି କେଉଁଭଳି ଭାବରେ ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଇଛି, ସେ ଫ୍ରୁଟ୍ସରୁ ନେଇକି ମେନ୍ କୋର୍ସ ପର୍ଯ୍ୟନ୍ତ ସବୁକିଛି ବଢ଼ିଆ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା ମଧ୍ୟ କରିବା କାହିଁକିନା ଯେହେତୁ ଆମ ସହିତ ସେଫ୍ ମଧ୍ୟ ଅଛନ୍ତି ସ୍ୱସ୍ତି ଗ୍ରାଣ୍ଡର, ତାଙ୍କ ସହିତ ଅଧିକ ଆଲୋଚନା କରିବା, ତା ସହିତ ଭିଜୁଆଲ୍ ମଧ୍ୟ ଦେଖାଇବୁ ତାଙ୍କର ପସନ୍ଦ କ'ଣ ନା ପସନ୍ଦ କ'ଣ। ଆଜ୍ଞା ଆପଣଙ୍କ ପରିଚୟ। ନମସ୍କାର, ମୋ ନାଁ ହେଉଛି ଉତ୍ତମ ଦାସ, ମୁଁ ଏଠି ଏକ୍ଜିକ୍ୟୁଟିଭ୍ ସେଫ୍ ଅଛି। ସାଉଥ ଆଫ୍ରିକା ଟିମ୍ ଏଇଠି ରହୁଛନ୍ତି, ତାଙ୍କର ପସନ୍ଦ କ'ଣ ରହୁଛି, କ'ଣ ଖାଇବା ପାଇଁ ସେମାନେ ଭେଜ୍ ପସନ୍ଦ କରୁଛନ୍ତି ନା ନନ୍ଭେଜ୍? ନା, ଭେଜ୍ ନନ୍ଭେଜ୍ ବହୁତ ସେମାନେ ପସନ୍ଦ କରୁଛନ୍ତି। ଆମେ ଯଦି ଦେଖିଲୁ ସେମାନେ ଇଣ୍ଡିଆନ୍ କରି ବି ସେମାନେ ବହୁତ ପସନ୍ଦ କରୁଛନ୍ତି। ନନ୍ଭେଜ୍ରେ ସେମାନେ ଚିକେନ୍ ଆଉ ଏଗ୍, ଆଉ ଫ୍ରୁଟ୍ସରେ ବାନାନା ଆଉ ଅରେଞ୍ଜ ବହୁତ ପସନ୍ଦ କରୁଛନ୍ତି ସେମାନେ। ଓଡ଼ିଆ ଖାଦ୍ୟ ଯେମିତି ପସନ୍ଦ କରୁଛନ୍ତି ବୋଲି କହିଲେ କ'ଣ ଓଡ଼ିଆ ଖାଇବା କ'ଣ ରହୁଛି ଯେଉଁଟାକି ବେଶୀ ସେମାନଙ୍କର? ଓଡ଼ିଆ ଖାଇବା ତାଙ୍କୁ ଆମେ ଡାଲମା ଦେଇଥିଲୁ, ସେମାନେ ଡାଲମା ବି ବହୁତ ପସନ୍ଦ କଲେ। ଆଉ ତାପରେ ଆମେ ଯେଉଁ ଡ୍ରାଏ ଭଜା ବି ଦେଲୁ, ସେମାନେ ଭଜା ବି ବହୁତ ଲାଇକ୍ କରୁଛନ୍ତି। ଆଉ ତା ସହିତ ଡାଲି ସବୁ ଆମେ ବ୍ଲାକ୍ ଡାଲ୍, ୟେଲୋ ଡାଲ୍ ଦେଇଥିଲୁ, ତାଙ୍କୁ ବହୁତ ପସନ୍ଦ କରିଛନ୍ତି। ଆଉ ଗାର୍ଲିକ୍ ନନ୍ ତାଙ୍କ ବହୁତ ଫେଭରେଟ୍, ଗାର୍ଲିକ୍ ନନ୍ ବହୁତ ଫେଭରେଟ୍ ତାଙ୍କର। ମିଠା କଥା ବି, ମିଠା ବି ଅନେକ ପ୍ରକାରର ମିଠା ରହିଛି, କ'ଣ ମିଠା ତାଙ୍କୁ ପସନ୍ଦ? ରସଗୋଲା ଆପଣମାନେ ପରଷୁଛନ୍ତି ନା? ନାଇଁ, ତ ମିଠା ସେମାନେ ବହୁତ ପସନ୍ଦ କରୁଛନ୍ତି, କିନ୍ତୁ ସମସ୍ତେ ଖାଉନାହାନ୍ତି, ଜଣେ ଜଣେ ଖାଉଛନ୍ତି। ସେମାନେ ରସଗୋଲା ବି ଖାଉଛନ୍ତି, ସେମାନେ ଛେନାପୋଡ଼ ବି ବହୁତ ପସନ୍ଦ କରୁଛନ୍ତି, ଯେ ଷ୍ଟିମ୍ ଆଇଟମ୍ ଯେଉଁଟା ଭଲ ପସନ୍ଦ କରୁଛନ୍ତି, ସୁଗାର ଫ୍ରି। କ୍ୟାମେରା ପର୍ସନ୍କୁ କହିବି ଦେଖିବା ପାଇଁ, ଯେହେତୁ ସେମାନଙ୍କର ବେଶୀ ପସନ୍ଦ ରହୁଛି ନନ୍ଭେଜ୍, ନନ୍ଭେଜ୍ରେ ଚିକେନ୍ ବାର୍ବିକ୍ୟୁ ଆଜି କରାଯାଇଛି ଏବଂ ଫିଶ୍ ମଲାଇ ଟିକା ମଧ୍ୟ ଆଜି ସେମାନଙ୍କ ଖାଦ୍ୟରେ ରହିଛି। ଏଥିସହ ଯଦି କହିବା ଭେଜ୍ ନୁଡ଼ୁଲ୍ସ ରହିଛି, ମଟର ପନିର ରହିଛି, ମସରୁମ୍ ମସଲା ରହିଛି, ଭେଣ୍ଡି ଦୋ ପିଆଜା ରହିଛି, ଏବଂ ଡାଲ୍ ପଲକ୍ ରହିଛି, ଏବଂ ପ୍ଲେନ୍ ରାଇସ୍ ରହିଛି, ଯାହା ସେମାନଙ୍କର ପସନ୍ଦ, ସେମାନଙ୍କର ଖାଇବା, ଏବଂ ଆମର ଓଡ଼ିଆ ସେମାନେ ଯେଉଁମାନେ ରହିଛନ୍ତି ସେମାନେ ହିଁ ତିଆରି କରୁଛନ୍ତି। ଆମ ସହିତ ସ୍ୱସ୍ତି ଗ୍ରାଣ୍ଡର GM ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍ ଆପଣଙ୍କୁ ସ୍ୱାଗତ। ନମସ୍କାର ସାର୍, କ'ଣ କହିବେ, ଦକ୍ଷିଣ ଆଫ୍ରିକାର ଟିମ୍ ପହଞ୍ଚନ୍ତି ଆପଣଙ୍କ ହୋଟେଲରେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଖାଇବାଠୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ, ଆପଣ କ'ଣ କହିବେ ହକିକୁ ନେଇକି ଆପଣ କେତେ ଉତ୍ସାହିତ? ଦେଖନ୍ତୁ, ଆମର ଏଇଟା ଭୁବନେଶ୍ୱରର ପ୍ରାଇଡ଼, ଇଟ୍ ଇଜ୍ ଅୱାର ପ୍ରାଇଡ୍ ଦ୍ୟାଟ୍ ଇଜ୍ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେୟର୍ସ ଅର୍ ଟିମ୍ ମେମ୍ବର୍ସ ଫ୍ରମ୍ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ୍ସ ଅଫ୍ ଦ ହୋଲ୍ ୱାର୍ଲ୍ଡ ଦେ ହାଭ୍ କମ୍ ଟୁ ଭୁବନେଶ୍ୱର ଜଷ୍ଟ ଫର୍ ଦିସ୍ ହକି ୱାର୍ଲ୍ଡ କପ୍। ସୋ ଏଇଟା ଆମର ଓଡ଼ିଶା ପାଇଁ, ଆମର ଭୁବନେଶ୍ୱର ପାଇଁ, ସବୁ ମାନେ ସବୁ ଟୋଟାଲ ଓଡ଼ିଶା ପାଇଁ ଏଇଟା ଗୋଟେ ପ୍ରାଉଡ଼୍ ଫିଲିଙ୍ଗସ୍। ଆମର ଗୋଟେ ଏବେ ଯେ ହକି ଇନଫ୍ରାଷ୍ଟ୍ରକ୍ଚର୍ ଅଛି ଆମର ଷ୍ଟେଟ୍ରେ, ସେଇଟା ମାନେ ସବୁ ସାରା ଦୁନିଆ ମାନେ ଲୋକ ସବୁ ଦେଖୁଛନ୍ତି। ସୋ ଇଟ୍ସ ଅ ଇଣ୍ଟରନ୍ୟାସନାଲ ଇମେଜ୍ ଅଫ୍ ଓଡ଼ିଶା, ଇଟ୍ସ ଅ ହାଇକ୍ ଅଫ୍ ଇଣ୍ଟରନ୍ୟାସନାଲ ଇମେଜ୍ ଅଫ୍ ଓଡ଼ିଶା। ତ ସେଇପାଇଁ ଆମେ ମାନେ ସବୁଥରେ ଉତ୍ସାହିତ, ଆଉ ଏହାକୁ ମାନେ ଯାହା ଯାହା କହାହେଲା ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ମାନିକି ତାଙ୍କର ସବୁ ସେବା ମାନେ ଆମେ କରୁଛୁ ସବୁଥରେ। ୱି ଆର୍ ଅଲୱେଜ୍ ଆଲର୍ଟ ଆବାଉଟ୍ ଦେ ଆର୍ ଅଲ୍ ଫେସିଲିଟିଜ୍ ହ୍ୱାଟ୍ ଦେ ୱୁଡ଼୍ ଲାଇକ୍ ଟୁ ଗେଟ୍ ଫ୍ରମ୍ ଅସ୍। ତାଙ୍କର ଖାଇବାଟା ଯେମିତି ସେଫ୍ ଆମର ଅଲରେଡ଼ି କହିସାରିଲେ ଆପଣଙ୍କ ପାଖରେ, ସେ ସେମିତି ଖାଉଛନ୍ତି। ମେନ୍ ହେଲା ମ୍ୟାଡ଼ାମ୍, ଆପଣ ଫ୍ରୁଟ୍ସଟା ଦେଖନ୍ତୁ, ସେମାନେ ଦୁଇ ପ୍ରକାରର ଫୁଡ୍ ମେନ୍ଲି ଖାଉଛନ୍ତି, ବନାନା ଆଣ୍ଡ ଅରେଞ୍ଜ, ଯାହା ଯେଉଁ ଫ୍ରୁଟ୍ର ପିଲ୍ସ ଅଛି ମାନେ ଛିଲ୍କା ଅଛି ସେଇ ଫ୍ରୁଟ୍ ସେ ଖାଇବେ, ବିନା ଛିଲ୍କାର ଫ୍ରୁଟ୍ ସେ ମାନେ କାଟ ଫ୍ରୁଟ୍ ଖାଇବେନି। ତାଙ୍କର ଜୁସ୍ ଆମେ ଫ୍ରେଶ୍ ଜୁସ୍ ଦେଇଥିଲେ, ସେ ଫ୍ରେଶ୍ ଜୁସ୍ ନା ଖାଇକିରି ନା ପିଇକିରି ସେଇମାନେ ଜୁସ୍ ପିଉଛନ୍ତି, ମାନେ ଆମର ଯେଉଁଟା କ୍ୟାଣ୍ଡ ଜୁସ୍ ରିଏଲ୍ ଟେଟ୍ରାପ୍ୟାକ୍। ତ ସେ ଯେମିତି କହୁଛନ୍ତି ଆମେ ମାନେ ସେମିତି ତାଙ୍କର ଦେଉଛୁ ସବୁଥିରେ। ଓଡ଼ିଆ କଥା ଆସେ, ଆମ ଭୁବନେଶ୍ୱର ଆସିଛନ୍ତି ତ ଓଡ଼ିଆ ଖାଦ୍ୟ ଆପଣ ମଧ୍ୟ ପରିଶ୍ରମକୁ ଚେଷ୍ଟା କରୁଥିବେ, କେମିତି ତାଙ୍କୁ ପସନ୍ଦ ଆସୁଛି? ଆମେ ମ୍ୟାଡ଼ାମ୍ ତାଙ୍କର ଅଲରେଡ଼ି ଡାଲମା ଦିଆହେଲା ତାଙ୍କର, ସେ ଡାଲମାଟା ବି ବଢ଼ିଆ ଖାଇଲେ, ଆଉ ଆମେମାନେ ଚେଷ୍ଟା କରୁଛୁ ତାଙ୍କର ପଖାଳଟା ବି ସାଇଫ୍ କରିବି, ପଖାଳଟା ମୁଁ ଦେଖିବି ମାନେ କେମିତି ତାଙ୍କର ପସନ୍ଦ ହେଉଛି ନ ହେଉନି। ପୁଣି ଆମେ ଦେଖିବା ଗୋଟେ ଦିନେ, କାହିଁକି ତାଙ୍କର ମିଠା ଖାଇବାର ହ୍ୟାବିଟ୍ଟା ପୁରା ଅଲଗା, ସେ ମିଠା ଖାଉଛନ୍ତି ଗେମ୍ ଯିବାର ପୂର୍ବେର, ଏଇଟା ତାଙ୍କର ଗେମ୍ରେ ଯିବା ପୂର୍ବରେ ଖାଉଛନ୍ତି ଏଇପାଇଁ କି ତାଙ୍କର ଗ୍ଲୁକୋଜ୍ ଲେଭେଲ୍ଟା ହାଇ କରିବା ପାଇଁ। ଯେବେ ସେ ଗେମ୍ରେ ଯିବେ ନ୍ୟାଚୁରାଲି ତାଙ୍କର ବହୁତ ସ୍ୱେଟିଂ ହେଉଛି ସେ ଗେମ୍ରେ, ସ୍ୱେଟିଂଟା ହେଲା ପରେ ଏନର୍ଜି ଲେଭେଲ୍ ଡାଉନ୍ ହୋଇଯିବ, ତ ଏନର୍ଜି ଲେଭେଲ୍ଟାକୁ ଇନ୍ଷ୍ଟାଣ୍ଟଲି ହାଇ କରିବା ପାଇଁ ସେ ଆଡ଼ଭାନ୍ସ ମିଠା ଖାଇକରି ଯାଉଛନ୍ତି ଏଠୁ, ସେଇଟା ହେଲା ତାଙ୍କର
ନ୍ୟୁଟ୍ରିସନ୍ ୟା ଡାଇଟିସିଆନ୍ ଯିଏ ଅଛନ୍ତି ଡକ୍ଟର ଯିଏ ଅଛନ୍ତି ତାଙ୍କର ଡାଲମା ଖାଇବା ପରେ ତାଙ୍କ ରିଆକ୍ସନ୍ କେମିତି ଥିଲା? ବହୁତ ବଢ଼ିଆ ଥିଲା ମ୍ୟାମ୍, ଆଣ୍ଡ ଇଟ୍ସ ଅ ବେସିକାଲି ଡାଲମା ଇଜ୍ ନଥିଙ୍ଗ, ଇଟ୍ସ ଅ ହୋଲ୍ ଫ୍ରୁଟ୍ ବେସିକାଲି ୱିଥ୍ ୟୁ ନୋ ପାଲ୍ସେସ୍, ଇଣ୍ଡିଆନ୍ ପାଲ୍ସେସ୍ ଆଣ୍ଡ ୱିଥ୍ ଅଲ୍ ମିକ୍ସଡ୍ କାଇଣ୍ଡ ଅଫ୍ ଭେଜିଟେବଲ୍ସ, ସୋ ଇଟ୍ସ ଅ ହୋଲସମ୍ ଫ୍ରୁଟ୍ ୱିଥ୍ ଅଲ୍ କାଇଣ୍ଡ ଅଫ୍ ନ୍ୟୁଟ୍ରିଏଣ୍ଟସ୍ ଆଣ୍ଡ ଅଲ୍ କାଇଣ୍ଡ ଅଫ୍ ୟୁ ନୋ ପ୍ରୋଟିନ୍ ଇନ୍ ଇଟ୍, ସୋ ସେମାନେ ଡେଫିନେଟଲି ସେମାନେ ବହୁତ ଖୁସି ହୋଇଗଲେ ଡାଲମା ଖାଇକରି। ଆଉ ଆମର ଆଉ ଯାହା ଯାହା ମାନେ ଆଇଟମ୍ ସେମାନେ ପସନ୍ଦ କରୁଛନ୍ତି, ଯେମିତି ଆମର ନୁଡ଼ଲ୍ସ ପସନ୍ଦ କରନ୍ତୁ, ଅଛି ପେରି ପେରି ଚିକେନ୍ ମାନେ ସେ ପସନ୍ଦ କରୁଛନ୍ତି, ମାଛ ଖାଉଛନ୍ତି, ବଟ୍ ମୋଷ୍ଟ ଅଫ୍ ଦ ଆଇଟମ୍ସ ଦେ ୱୁଡ଼ ଲାଇକ୍ ଟୁ ଗେଟ୍ ୟୁ ନୋ ଡ୍ରାଇଡ଼୍ ଆଇଟମ୍ସ। ଆଉ କିଛି କିଛି ଗ୍ରେଭି ଆଇଟମ୍ ବି ସେ ପସନ୍ଦ କରେ, ଯେମିତି ଡାଲଟା ତାଙ୍କର ବଢ଼ିଆ ଲାଗିଲା, ଡାଲମାଟା ବଢ଼ିଆ ଲାଗିଲା। ତାହାପରେ ଆମର ନାନ୍, ଗାର୍ଲିକ୍ ନାନ୍ ମାନେ ସେ ବହୁତ ପସନ୍ଦ କରୁଛନ୍ତି, ଆଣ୍ଡ ପ୍ଲେନ୍ ନାନ୍ ସେମାନେ ସେତେ ପସନ୍ଦ ନା କରୁଛନ୍ତି, ମାନେ ଦେ ଡୋଣ୍ଟ ଲାଇକ୍ ଇଟ୍, ଦେ ଡୋଣ୍ଟ ଲାଇକ୍ ଇଟ୍, ବଟ୍ ଦେ ଲାଇକ୍ ଗାର୍ଲିକ୍ ନାନ୍ ଭେରି ମଚ୍। ତାହାର ମାନେ ସବୁ ଅନୁଷ୍ଠାନ ସବୁ ଜିନିଷର ଭିତରେ ଗାର୍ଲିକ୍ଟା ମାନେ ମାଷ୍ଟ, ତାକୁ ଦେବାକୁ ପଡ଼ିବ। ଧନ୍ୟବାଦ। ଯେମିତିକି ଆମେ ଆଲୋଚନା କରୁଥିଲେ, ଏଥିସହ ଆମେ ଜାଣିବାକୁ ପାଇଲେ ମଧ୍ୟ ସେମାନଙ୍କୁ ଆମ ଓଡ଼ିଆ ଖାଦ୍ୟ ମଧ୍ୟ ପସନ୍ଦ ଆସୁଛି। ଯେମିତି ଓଡ଼ିଆରେ ଆମେ ଖାଉଛେ ଡାଲମା, ସବୁ ପରିବା ପକାଇକି ଯେମିତି ଡାଲମା କରାଯାଇଥାଏ, ସେଇ ଡାଲମା ମଧ୍ୟ ସେମାନଙ୍କୁ ପସନ୍ଦ ଆସୁଛି, ଆଉ ମିଠା ମଧ୍ୟ ସେମାନେ ଟ୍ରାଏ କରୁଛନ୍ତି ସେମାନଙ୍କୁ ଦେବା ପାଇଁ। ଏଥିସହ ଯଦି କହିବା କି ଆଗକୁ ମଧ୍ୟ ପଖାଳ ଟେଷ୍ଟ କରିକି ଛାଡ଼ିବା ପାଇଁ ମଧ୍ୟ ସେମାନେ ବ୍ୟବସ୍ଥା ରଖିଛନ୍ତି, ସ୍ୱସ୍ତି ଗ୍ରାଣ୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଦକ୍ଷିଣ ଆଫ୍ରିକା ଟିମ୍ଙ୍କ ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।